ନମସ୍କାର, ମୁଁ ଶୁଭାଙ୍ଗୀ। ଆଜି ଆସିଛି ରାଜ୍ୟ ସରକାରଙ୍କର ଯେଉଁ 5ଟି ଯୋଜନା ଆସିଛି, ସେ ବିଷୟରେ ଆପଣମାନଙ୍କୁ କହିବା ପାଇଁ। ପ୍ରଥମତଃ ବୁଝିବାକୁ ହେବ ଯେ 5ଟି କ'ଣ। ଫାଷ୍ଟ ଅଛି ଟିମ୍ ୱାର୍କ, ଦଳଗତ କାର୍ଯ୍ୟ, ଟେକ୍ନୋଲୋଜି, ପ୍ରଯୁକ୍ତିବିଦ୍ୟା, ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା ଓ ଟ୍ରାନ୍ସଫର୍ମେସନ୍, ରୂପାନ୍ତରଣ, ଟାଇମ୍ ଲିମିଟ୍, ସମୟ ସୀମା। ଏଇ ପାଞ୍ଚଟି ଜିନିଷକୁ ନେଲେ ମୋ ମତରେ ରାଜ୍ୟର ବିକାଶ ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଦଳଗତ କାର୍ଯ୍ୟଟି ଯଦି ଦଳରୁ ଉର୍ଦ୍ଧ୍ୱକୁ ଯାଇ, ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ପୁରା ଓଡ଼ିଶାବାସୀଙ୍କ ପାଇଁ ହୁଏ, ତେବେ ତାହା ନିଶ୍ଚିନ୍ତ ଭାବେ ରାଜ୍ୟର ଉନ୍ନତି କରିପାରିବ। ପ୍ରଯୁକ୍ତିବିଦ୍ୟା ତ ଯେଉଁଠି ନିଶ୍ଚିନ୍ତ ଭାବେ ସେଠି ବିକାଶ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାପରେ ଆସିଲା ସ୍ୱଚ୍ଛତା। ଗାନ୍ଧୀ କହିଥିଲେ, କେବଳ ଝାଡ଼ୁ ମାରି ସ୍ୱଚ୍ଛତା ଆଣିଲେ ହେବନି, ନିଜ ଭିତରୁ ଅନ୍ତରରୁ ସ୍ୱଚ୍ଛତା ରହିଲେ ପ୍ରକୃତ ସ୍ୱଚ୍ଛତା ଆସିବ। ତେଣୁକରି ଯଦି ମନ ସ୍ୱଚ୍ଛତା ଅଛି, ରାଜ୍ୟ ପାଇଁ କିଛି କରିବାର ଅଛି, ତେବେ ମୁଁ ଏଇ ଯୋଜନା, ଏଇ ଯେଉଁ ପାଦ, ଗୋଟେ ପାଦ ଆଗକୁ ଯାଇଛନ୍ତି ସରକାରକୁ ସ୍ୱାଗତ କରିବି। ରୂପାନ୍ତରଣ ବା ରୂପାୟନ ଦ୍ୱାରା ନିଶ୍ଚିନ୍ତ ଭାବେ ଉନ୍ନତି ହେବ। ସମୟ ସୀମା, ସମୟ ସୀମା ଯେଉଁ ଅବଧି ଦିଆଯାଉଛି, ଯେକୌଣସି ଅଫିସରେ ହେଉ, ଗରିବ ଲୋକଠୁ ନେଇ ଖଟିଖିଆ ଲୋକଠୁ ନେଇ, ଯେଉଁ ଯେଉଁ ସମୟ ସୀମା ଦିଆଯାଉଛି, ଟାଇମ୍ ଲିମିଟ୍ ଯେଉଁଟା ରହିଲା, ସେଇ ସମୟ ସୀମା ଭିତରେ, ସମୟ ଅବଧି ଭିତରେ ଯଦି ସବୁ କାର୍ଯ୍ୟ ସଫଳ ହେଲା, ତାହେଲେ ନିଶ୍ଚିନ୍ତ ରୂପେ ଦେଶ ଆଗେଇବ। କାରଣ ସମୟାନୁବର୍ତ୍ତୀ ହିଁ ହେଉଛି ଗୋଟେ ବିକାଶର ଧାରା। ଯଦି ଆମ ଭିତରେ ସମୟ ଜ୍ଞାନ ନାହିଁ, ତେବେ କିଛି ହେଇପାରିବନି। ଆଶା କରିବି, ରାଜ୍ୟ ସରକାରଙ୍କର ପୂର୍ବରୁ ବହୁ ପ୍ରକାର ଯୋଜନା ଆସିଛି, ବହୁ ପ୍ରକାର କାର୍ଯ୍ୟ ହୋଇଛି, ବହୁ ଯୋଜନା ଆସିଛି। ଯଦି ଆମେ ଦେଖିବା, 135 ଯୋଜନା ଆସିଥିଲା 2018-19 ମସିହା। ଯଦି ଆମେ ଦେଖିବା ଶେଷରେ ତ ସିଏ 135 ଯୋଜନା ହିଁ ବିଫଳ ହେଲା। ଆଶା କରିବି, ଯେଉଁ ଯେଉଁ ଯୋଜନା ଆଗରୁ ହେଇଛି, ସେ ଯୋଜନା ସବୁକୁ ଏଇ 5ଟି ଜରିଆରେ ହିଁ ସେ ସଫଳ କରିବେ ଏବଂ ତାଙ୍କ କର୍ମକର୍ତ୍ତାମାନେ ତାଙ୍କ ସାଥ ଦେବେ। ଏତିକି କହି ରହୁଛି, ଧନ୍ୟବାଦ।